ପିଲାମାନେ ଶୁଭ ସକାଳର ଶୁଭ ଅଭିନନ୍ଦନ। ବରୀ ବ୍ଲକ ବରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ଶିକ୍ଷୟିତ୍ରୀ ମଧୁସ୍ମିତା ଦାସ। ଓଡ଼ିଶା ସରକାରଙ୍କ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ ତୁମେ ଜାଣିଛ ମହାମାରୀ କରୋନା ଆମ ଦେଶ ରାଜ୍ୟ ଓ ସମାଜକୁ କିପରି ଭାବରେ କବଳିତ କରି ରଖିଛି। ଏହି ପରିପ୍ରେକ୍ଷୀରେ ମୁଁ ତୁମକୁ କିଛି ପରାମର୍ଶ ଦେଉଛି। ତୁମେ ମନ ଦେଇ ଶୁଣି ଏହାକୁ ମାନିଲେ ତୁମର ଓ ତୁମ ପରିବାରର ବହୁ ଉପକାରରେ ଆସିବ। ତୁମେମାନେ ଜାଣିଥିବ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବର୍ତ୍ତମାନ ପରିସ୍ଥିତିରେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ସରକାରଙ୍କ ଟିଭି ଖବରକାଗଜରେ ଯାହା ନିୟମ ବାହାରୁଛି ତାକୁ ମାନିବା। ଖାଇବା ପୂର୍ବରୁ ହାତ ମୁହଁକୁ ଭଲ ଭାବରେ ଧୋଇବା, ବାପା ମାଙ୍କ କଥା ମାନିବା। ସବୁ ନିୟମ ମାନିଲେ ଆମେ ସୁସ୍ଥ ଓ ନିରୋଗ ରହିବା। ପିଲାମାନେ ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବନବାଣୀ ବିଷୟଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣିବ ମୁଁ ଯାହା କହିବି। ଘରେ ରହିବା, ପାଠ ପଢ଼ିବା। ଏହି ବନବାଣୀ ବିଷୟର ଅର୍ଥ ହେଲା ବନ ଅର୍ଥ ବନ, ବାଣୀ ଅର୍ଥ କଥା, ବଣର କଥା ତଥା ବଣର କଥା ବିଷୟରେ ଆଜି ଆମେ ଜାଣିବା। ଏହି ପ୍ରବନ୍ଧର ଲେଖକ ଥିଲେ ଗୋପବନ୍ଧୁ ଦାସ। ଆଗକାଳରେ ବହୁ ଅରଣ୍ୟ ଥିଲା। ମୁନି ଋଷିମାନେ ପ୍ରାଚୀନ କାଳରେ ଏହି ଅରଣ୍ୟରେ ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲେ। କୃଷ୍ଣ, ରାମ, କର୍ଣ୍ଣ, ଅର୍ଜୁନ, ଏକଲବ୍ୟ ପ୍ରଭୃତି ଅରଣ୍ୟରେ ଶିକ୍ଷାଲାଭ କରିଥିଲେ। ଅରଣ୍ୟ ଥିଲା ଭାରତୀୟ ଶିକ୍ଷା କେନ୍ଦ୍ରର ପୀଠସ୍ଥଳୀ। ଭାରତର ସଂସ୍କୃତି ଓ ସଭ୍ୟତା ଦିଗରେ ଅରଣ୍ୟର ଭୂମିକା ଥିଲା ବହୁ ଗୁରୁତ୍ୱପୂର୍ଣ୍ଣ। ଆଜି ଅରଣ୍ୟ ସମ୍ପଦ ଲୋପ ପାଇ ଯାଇଥିଲେ ମଧ୍ୟ ତାର ସ୍ମୃତି ଭାରତୀୟମାନଙ୍କ ମନରୁ ଲିଭି ଯାଇ ନାହିଁ। ଆଜି ଆମେ ଲେଖକ ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ଜାଣିବା। ଗୋପବନ୍ଧୁ ଦାସ ଓଡ଼ିଶାର ଜଣେ ବାଗ୍ମୀ, ସମାଜ ସଂସ୍କାରକ, ଜାତୀୟବାଦୀ, ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷାବିତ୍ ଥିଲେ। ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କର ସନ୍ତାନ ଭାବେ ସେ 1877 ମସିହାର ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟାବ୍ଦ 1919ରେ ଅକ୍ଟୋବର 4 ତାରିଖରେ ଦଶହରା ତିଥିରେ ସେ ସାପ୍ତାହିକ ସମାଜ ପ୍ରକାଶ କରିଥିଲେ। ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ 1919 ମସିହାରୁ 1921 ମସିହା ପର୍ଯ୍ୟନ୍ତ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇଥିଲେ। ସେ ହଜାରିବାଗ ଜେଲରେ ଥିଲାବେଳେ ବନ୍ଦୀର ଆତ୍ମକଥା, କାରାକବିତା ରଚନା କରିଥିଲେ। ଆହୁରି ମଧ୍ୟ ତାଙ୍କର ଅନ୍ୟାନ୍ୟ ଲେଖାଗୁଡ଼ିକ ଗୋମହାତ୍ମା, ଧର୍ମପଦ, ବିଭିନ୍ନ ଲେଖା ସବୁ ରହିଛି। 1928 ମସିହା ଜୁନ 17 ତାରିଖ 7:25 ସମୟରେ ସେ ଇହଲୀଳା ସମ୍ବରଣ କରିଥିଲେ। ସେ ସମାଜ ଓ ସତ୍ୟବାଦୀ ପ୍ରେସର ଦାୟିତ୍ୱ ଲୋକସେବକ ମଣ୍ଡଳକୁ ଅର୍ପଣ କରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ବନ୍ଧୁ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହିପରି ଜଣେ କାଳଜୟୀଙ୍କ ଲେଖନୀ ନୀରବ ନିଶ୍ଚଳ ହୋଇଯାଇଥିଲା ସବୁଦିନ ପାଇଁ। ପିଲାମାନେ ମୁଁ ଆଜି ବନବାଣୀ ବିଷୟଟିକୁ ପଢ଼ୁଛି, ମନ ଦେଇ ସମସ୍ତେ ଶୁଣ। ବିଷୟଟିକୁ ଆଜି ଆମେ ପଢ଼ିବା, ତୁମେ ସମସ୍ତେ ମନ ଦେଇକି ଶୁଣ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ।
ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଗୌରବ ଜନ୍ମାଇଥାଏ। ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟ ଅବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷାଲାଭ କରିଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଅଭିଜ୍ଞାନ ଶକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶର ଯେ ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଓ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଅଛି, ସେମାନେ ସଂସ୍କାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ସେ ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ଭାରତର ବାଣୀ। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ଆମମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଏଣୁ ପିଲାମାନେ, ମୁଁ ଆଜି ଏ ବିଷୟଟିକୁ ପଢ଼ିଲି। ତୁମେ ଘରେ ରହି ଉପଯୁକ୍ତ ବିରାମ ଚିହ୍ନ ଦେଇ ପଢ଼ିବ। ତୁମକୁ କିଛି କଷ୍ଟ ଶବ୍ଦ ଦେଉଛି, ଲେଖ। ଏହାର ଅର୍ଥ ଲେଖିବ। ଗୋଟେ ହେଲା ବିଦ୍ୟମାନ, ଅଦ୍ୟପି, ପ୍ରକଟିତ, ଅଧିଷ୍ଠାନ, ଆବାହମାନ, ଆଲେଖ୍ୟ, ମାହାତ୍ମ୍ୟ। ତେଣୁ ଏଇ 7ଟିର ତୁମେ କଠିନ ଶବ୍ଦର ଅର୍ଥ ଲେଖିବ। ବିଦ୍ୟମାନ ମାନେ ରହିଛି, ଅଦ୍ୟପି ମାନେ ଏବେ ମଧ୍ୟ, ପ୍ରକଟିତ ମାନେ ପ୍ରକାଶିତ, ଅଧିଷ୍ଠାନ ମାନେ ଅବସ୍ଥିତ, ଆବାହମାନ ମାନେ ଚିର ପ୍ରଚଳିତ, ଆଲେଖ୍ୟ ମାନେ ଚିତ୍ର, ମାହାତ୍ମ୍ୟ ମାନେ ମହତ୍ୱ। ପିଲାମାନେ, ତୁମକୁ ଆଜି ମୁଁ କିଛି ଭିନ୍ନ ଜାତୀୟ ଶବ୍ଦକୁ ଚିହ୍ନଟ କରି ଲେଖିବାକୁ କହିବି। ତେଣୁ
चारोटी शब्द दिया जायछि ता भितर केउंटा भिन्न जातीय शब्द ताकू लेखिबो। एक रे कर हेला जोगी मुनि ऋषि रोगी आ भितर अलगा कोटा रोगी हेला अलगा। ख ख हला प्रौढ़ नागरिक बालक युवक तेणु आ भितर अलगा कोटा ना नागरिक। ग ग हला वन उपवन अरण्य पर्वत चारोटी अलगा कोटा पर्वत। घ काव्य किंवदंती नाटक पुराण ए अलगा कोटा किंवदंती। तरु विहंग द्रुम महाद्रुम ए अलगा कोटा एटा हला विहंग विहंगटी होची अलगा। तार कठिन शब्दर अर्थ लेख कठिन शब्दर अर्थ किछि देउ कठिन शब्द दिया जायछि तार किछि अर्थ लेखिबो। कठिन शब्दर किछि अर्थ तुमे खातारे लेखिबो। वनस्पति वनस्पति माने हेला वृक्ष। आलेख्य आलेख्य माने चित्र। सन्निवेश सन्निवेश माने जोड़िबा। विलय विलय माने विलोप। अज्ञान अज्ञान माने अजणा। बाहिक बाहिक माने बाहरर। क स्तंभ सहित 3 नंबर क स्तंभ सहित ख स्तंभ को आमे पूरण करिबा। क स्तंभ रे देछि अरण्य तरु चिंता कार्य साधना तेणु आमे आज एटा को पूरण करिया। ख स्तंभ रे देछि प्रदेश छाया स्रोत क्षेत्र पीठ तेणु आमे क स्तंभ सहित ख स्तंभ को मिलन करिबा। क स्तंभ सहित ख स्तंभ र मिलन करिबा। अरण्य अरण्य रहब अरण्य प्रदेश। तरु तरु छाया तरु रहब छाया। चिंता स्रोत चिंतार स्रोत। कार्य क्षेत्र कार्यर कौन हब कार्य रहब कार्य क्षेत्र। साधना पीठ तेणु तुम्हें पिला माने आज एतिकी पाठ पढ़िल तेणु आर पीरियड रे आमे आउ सब पाठ जानिबा तेणु आज पई एतिकी धन्यवाद।